ଦେଖ ବଢିଆ ମଜା ଲାଗୁଛି। ସୁରତରେ ରହୁଥିଲି ପ୍ରଥମେ। ଏ ବିଲ ମାଳରେ ଚାଲିବାଟା ବି କଷ୍ଟ ବୁଝିଲ। ହଁ ପୁଷ୍ପା। ଆଚ୍ଛା ପୁଷ୍ପା ଭାଇ ସତ କଥା ଭାଇ ଏକାଠି କରି ରଖିଲେ ଛତୁ ହେଇଛି ଏବେ ଅଳ୍ପ ସେ ଛତୁ ହେଇଛି ବୋଧେ ମୁଁ ତ ଦେଖେଇି ରୁହ ଛତୁ ହେଇଛି ଅଲରେଡି ଛତୁ ହେଇକିରି ଅଛି ଗୋଟେ ଜାଗାରେ ଦେଖିଛି। କିନ୍ତୁ ଏ ଯା ସବୁ ଗୋଟେ ଜାଗାର ବିଲରେ ଏ ସବୁ ଏମିତି ବିଛେଇକିରି ଦେଖୁଛନ୍ତି ଏମିତି ପକେଇ ଏ ସବୁ ବିଞ୍ଛିକିରି ପକେଇଦେଲେ ମାନେ ଖତ ପରି ଆମର କାମ ଦବ। ଖତ ଖତ ପକେଇବା ବି ପଡିବନି ମାନେ ଏବେ ଅଧା ଅଧା ହେଇକିରି ଅଛି ନା ଖତ ପରି ଅଛି ପୁରା। ଦେଖ ପୁରା ଖତ ହେଇକିରି ଅଛି। ଆଉ ଯଦି ଏଇ ଯା ଖତ ପରି ଏଇ ଯା ପକେଇ ଦେଇଛି ଖରା ବାଜିକି ରହିବ ତାପରେ ବର୍ଷା ହବ ତାପରେ ଯେତେବେଳେ ବର୍ଷା ହବ ସେତେବେଳେ ସବୁ ପାଣି ଜମିବ। ଆଚ୍ଛା ଭାଇ ପୁଣି ପୁଷ୍ପା ଭାଇ ପଚାରିଲେ କି ଫ୍ୟାମିଲିରେ ଭାଇ ସମସ୍ତେ ଅଛନ୍ତି ଭାଇ ଅଛି ମା ଅଛି ଆଉ ଭାଇଙ୍କର ସ୍ତ୍ରୀ ବି ଅଛି ଆଉ ମୋ ସ୍ତ୍ରୀ ମୋର ଦିଟା ଝିଅ ଭାଇଙ୍କର ଗୋଟେ ପୁଅ ବର୍ତ୍ତମାନ ଭାଇ ଏତିକି। ଭାଇ ବାଇକି ଭଉଣୀ ମାନେ ସବୁ ବାହା ହେଇ ଯା ଶାଶୁ ଘରେ। ଆଉ ଆପଣ କୋଉଠୁ କହୁଥିଲେ ପୁଷ୍ପା ଭାଇ? ସବୁ ଖତ ହେଇଯିବ ପୋଚ ହେଇଯିବ ପାଣି ବର୍ଷା ହେଲା ପରେ ତାର ଭଲ କାମ ଦବ ବିଲରେ। ଆପଣ କୋଉଠୁ କହୁଥିଲେ ପୁଷ୍ପା ଭାଇ? ଭାଇ ଆପଣଙ୍କ ବିଷୟରେ କିଛି କୁହନ୍ତୁ ବହୁତ ଦିନ ପରେ କି ବହୁତ କମ ଲୋକ ହିଁ ଆମ ସହିତ କଥା ହବ ଆଚ୍ଛା ନହେଲେ ଆମ ସହିତ କାହିଁ କିଏ କଥା ହବ କହୁନ? ବହୁତ କମ ଲୋକ ଆପଣଙ୍କ ପରି ଦୟାଳୁ ଯାହାଙ୍କୁ ମାନେ ଭଦ୍ର ଲୋକ ସେମାନେ ଆଉ ବାକି ସବୁ ଏ ନାଟ କାନା ସେ ଝିଅଙ୍କର ସେମାନେ ସବୁ ମୋ ପାଖକୁ ଜମା ଆସନ୍ତି ନାଇଁ ଯିଏ ବି ଆସନ୍ତି ମୁଁ ଜାଣିଛି ଆଉ ଭଲ ବି ଲାଗେ କି ମୋ ପାଖକୁ ଯିଏ ବି ଆସନ୍ତି କି ଯାହା ହଉଛି ମୋ ପରି ଗୋଟେ ମୋ ମନ ମୋ ମନ ପରି ସେମିତି ଗୋଟେ ଲୋକ ଅଛନ୍ତି ଆଉ ଯେତେ ବି ଆସୁଛନ୍ତି ସମସ୍ତେ ଅନ୍ଧବିଶ୍ୱାସକୁ ଦୂରେ ରଖିବା ପାଇଁ ବି ତାଙ୍କର ବି ଚେଷ୍ଟା ମାନେ ତାଙ୍କେ ବି ଏ ଅନ୍ଧବିଶ୍ୱାସକୁ ମାନନ୍ତି ନାହିଁ ଯେମିତି ଏ ବାବା ଏ ମାତା ଏ ଝଡ଼ା ଫୁଙ୍କାଳି ଏ ଚମତ୍କାର ଏ ଗୁଣିଆ ଏ ବଶୀକରଣ। ଆଚ୍ଛା ପୁଷ୍ପା ଭାଇଙ୍କର ପୁଣି ବିବିଏସ୍ ବହୁତ ବହୁତ ଧନ୍ୟବାଦ ଭାଇ। ଏ ୟୁଟ୍ୟୁବ କି ମୁଁ ଧନ୍ୟବାଦ ବି ଦଉଛି କି ଆମର ଭିଡ଼ିଓ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି ଆମ ଓଡ଼ିଆ ଭାଇଙ୍କ ପାଖକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆମର ୟୁଟ୍ୟୁବ ପ୍ଲାଟଫର୍ମ ଆଉ ପୁଷ୍ପା ଭାଇ ଆପଣ କଣ କରନ୍ତି ପାଠ ସାଠ ପଢନ୍ତି ନା କଣ? ଭାଇ ମୋର ତ ବୟସ 37 ଖଣ୍ଡେ ହବ। ଝିଅ ଆମର ସପ୍ତମ କ୍ଲାସ ରେ ପାଠ ପଢୁଛି। ଆପଣ କଣ କରୁଛନ୍ତି ଷ୍ଟୁଡେଣ୍ଟ ଅଛନ୍ତି ନା ଆପଣ ବି ଶାରୀରିକ ଶାରୀରିକ କହୁଛି ବାହା ସାହା ହେଇକିରି ଏ ସଂସାରରେ ସନ୍ଧି ହେଇଗଲୁଣି। ଆଚ୍ଛା ଆଚ୍ଛା ନିରଞ୍ଜନ ବିଷୟ କେମିତି ଅଛନ୍ତି ନିରଞ୍ଜନ ବିଷୟ ଭାଇ କୋରାପୁଟରୁ କହୁଛନ୍ତି। ବହୁତ ବହୁତ ଭଲ ଅଛି ନିରଞ୍ଜନ ଭାଇ ତମେ କେମିତି ଅଛନ୍ତି? ଭାଇ ଆମେ ଗଞ୍ଜାମରୁ କହୁଥିଲି। ଇଲା ଆଲ୍ଲାହ ଟିକେ ମା